ବିକଶିତ ପୃଷ୍ଠାରେ ଯୋଡ଼ି ହେଲା ବ୍ରହ୍ମଗିରିର ଅଲାରନାଥ ପୀଠ। ସୌନ୍ଦର୍ଯ୍ୟକରଣ ପାଇଁ 8 କୋଟିର ବ୍ରେମଞ୍ଜୁର କଲେ ରାଜ୍ୟ ସରକାର। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରାଜ୍ୟ ସରକାର ପୁରୀରେ ଲୋକନାଥ ମନ୍ଦିର ଓ ବ୍ରହ୍ମଗିରିର ଅଲାରନାଥ ପୀଠର ଉନ୍ନତି ପାଇଁ ମାଷ୍ଟର ପ୍ଲାନ ବ୍ୟବହାର କରିଛନ୍ତି। ପୁରୀ ଲୋକନାଥ ମନ୍ଦିର ପାଇଁ 28 କୋଟି ଧାର୍ଯ୍ୟ ହୋଇଥିବା ବେଳେ ବ୍ରହ୍ମଗିରି ଅଲାରନାଥ ପୀଠ ପାଇଁ 8 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଉଭୟ ମନ୍ଦିରର କାର୍ଯ୍ୟ 1 ବର୍ଷ ଭିତରେ ସାରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ମାଷ୍ଟର ପ୍ଲାନ ଅନୁଯାୟୀ ଏହାର ପ୍ରବେଶ ପ୍ରସ୍ଥାନ ଦ୍ୱାରା ମନ୍ଦିର ଭିତର ରାସ୍ତା, ଅରୁଣସ୍ତମ୍ଭ, ଚନ୍ଦନ ପୋଖରୀର ବିକାଶ ସହିତ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଅଲାରନାଥଙ୍କ ମୁଖ୍ୟ ରାସ୍ତାକୁ 40 ଫୁଟ ଚଉଡ଼ା ସହିତ ଚାରିଚକିଆ ଯାନ ପାର୍କିଂ ବ୍ୟବସ୍ଥାକୁ ସାମିଲ କରାଯାଇଛି। ଓଡ଼ିଶା ବ୍ରିଜ୍ କର୍ପୋରେସନ ଦ୍ୱାରା ଏହି କାମ କରାଯାଇ 1 ବର୍ଷ ଭିତରେ ସାରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ମାଷ୍ଟର ପ୍ଲାନ ଅନୁଯାୟୀ ସୌନ୍ଦର୍ଯ୍ୟକରଣ ସହିତ ଅଞ୍ଚଳକୁ ବିକଶିତ କରାଯିବ। ସରକାରଙ୍କ ଏହି ବିକଶିତ କାର୍ଯ୍ୟକୁ ସ୍ୱାଗତ କରାଯାଇଥିବା ବେଳେ ବ୍ୟୟବରାଦ ହୋଇଥିବା ଅର୍ଥକୁ ସଠିକ୍ ଭାବେ ବିନିଯୋଗ କରାଯିବା ପାଇଁ ମନ୍ଦିର ସେବାୟତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ବ୍ରହ୍ମଗିରିରୁ ବାଦଲ ସୁନ୍ଦ୍ରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମର କାଲି ମୁଖ୍ୟମନ୍ତ୍ରୀଙ୍କ କନଫରେନ୍ସ ହଲ୍ରେ ଆମେ ବସିଥିଲୁ କଲେକ୍ଟରଙ୍କ ମାଧ୍ୟମରେ 7ଟା ସମୟରେ, ଏବଂ ଆମର ଅଲାରନାଥଙ୍କଠି ଏବଂ ଲୋକନାଥଙ୍କର ସେବାୟତ ମିଳିତ ଆନୁକୂଲ୍ୟରେ ମିଟିଂ ଆୟୋଜନ କରାଯାଇଥିଲା, ଏବଂ ଅଲାରନାଥଙ୍କୁ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅଲାରନାଥଙ୍କ ମନ୍ଦିରର ଉନ୍ନତି ପାଇଁ, ଚତୁଃପାର୍ଶ୍ୱ ଉନ୍ନତି ଏବଂ ମନ୍ଦିର ଭିତର ଉନ୍ନତି ପାଇଁ 8 କୋଟି ଟଙ୍କା ଏଠି ମଞ୍ଜୁର କରିଛନ୍ତି। ସେଥିପାଇଁ ତ୍ୱରାନ୍ୱିତ ହିସାବରେ 1 ବର୍ଷ ସମୟ ଦେଇଛନ୍ତି, 1 ବର୍ଷ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବ, ଏବଂ ଅଲାରନାଥଙ୍କ ସେବାୟତ ଆମେ ପରିଚାଳନା କମିଟିର ସଦସ୍ୟମାନେ ଏବଂ ସହସମ୍ପାଦକ, ସମ୍ପାଦକ, ସଭାପତି ଏମାନେ ସମସ୍ତେ ଉପସ୍ଥିତ ଥିଲୁ, ଏବଂ ଏହିସବୁ ଆଲୋଚନା ବିଷୟରେ ଆଲୋଚନା ହୋଇଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ। କ'ଣ କାମ ହେବ, ଏବଂ ଆମର ମନ୍ଦିର ସମ୍ମୁଖରେ ଗୋଟିଏ ଗରୁଡ଼ଖମ୍ବ ହେବ, ଅରୁଣଖମ୍ବ, ଏବଂ ଚତୁଃପାର୍ଶ୍ୱ ରାସ୍ତା ହେବ, ମନ୍ଦିର ଚାରିପଟେ ପରିକ୍ରମା କରିବା ପାଇଁ ଯାନବାହନ, ଏବଂ ଆଉ ମେନ୍ ରାସ୍ତା ବଜାରଠୁ ଆମର ମନ୍ଦିର ଯେତିକି ରାସ୍ତା ଅଛି ସେ ରାସ୍ତା ପ୍ରଶସ୍ତିକରଣ ହେବ, 40 ଫୁଟ ପ୍ରଶସ୍ତିକରଣ ହେବ, ଏବଂ ଏପଟେ ଏଣ୍ଟ୍ରି କରିବା ପାଇଁ ଆମର ଯେଉଁମାନେ ମନ୍ଦିରରେ ଏଣ୍ଟ୍ରି କରିବେ ଏବଂ ଆଉଟସାଇଡ଼ରେ ଯେଉଁ ଯିବେ ଯାତ୍ରୀ ସେ 40 ଫୁଟ ଦୁଇପଟ ରାଇଟ୍ ସାଇଟ୍ ରାସ୍ତା ଓସାରା ହେବ, ଏବଂ ଆମର ଆଉ ଗୋଟେ ପାର୍ଥ ନିବାସ ହେବ, ଏବଂ ଆମର ଶୌଚାଳୟ ହେବ, ଏବଂ ଆମର ଗୋଟେ ଫୁଲ ତୁଳସୀ ବଗିଚା ହେବ ବୋଲି ସେ ସ୍ଥିର କରାଯାଇଛି, କି ମାନ୍ୟ ନିର୍ଭୁଣ କରାଯାଇଛି, ସ୍ଥାନ ଦେଖାଯାଇଛି, ଏହିସବୁ ବିଷୟରେ ଆଲୋଚନା ହେଇଛି, ଯାହା ହେବ ଅତ୍ୟନ୍ତ ସୁନ୍ଦର କାମ ହେବ ବୋଲି ମହାପ୍ରଭୁଙ୍କର ନିର୍ଦ୍ଦେଶ, ଏବଂ ଜନସାଧାରଣ ସବୁ ସହଯୋଗ କରିବେ, ଏବଂ ଏହା ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ, ଜୟ ଅଲାରନାଥ। ବଦଳିବ ଅଲାରନାଥଙ୍କ ପଟ୍ଟଚିତ୍ର। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ 8 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, କ'ଣ କ'ଣ କାରୁକାର୍ଯ୍ୟ ହେବ ଏବଂ ଏ ଟଙ୍କାକୁ ନେଇ କେତେ ଖୁସି ଅଛନ୍ତି? ମହାମହିମ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଗରେ ଗୋଟେ ଅରୁଣସ୍ତମ୍ଭଟିଏ ହେବ, ଏବଂ ମନ୍ଦିରର ଚତୁର୍ପାର୍ଶ୍ୱ ଉନ୍ନତିକରଣ ହେବ, ଫୁଲ ଗଛ ସହିତ ମନ୍ଦିରର ଉନ୍ନତିକରଣ, ଏବଂ ପଛରେ ଯେଉଁ ଅଛି ଆମ ଚନ୍ଦନପୁତ୍ରର ଉନ୍ନତିକରଣ, ଚନ୍ଦନପୁତ୍ରର ଉନ୍ନତିକରଣ ହେବା ସହିତ ପାର୍କିଂର ବି ବ୍ୟବସ୍ଥା ଅଛି, ପାର୍କିଂର ଉନ୍ନତିକରଣ ହେବ, ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଉନ୍ନତି ହେବା ସହିତ ବ୍ରହ୍ମଗିରି ଅଞ୍ଚଳର ଆରାଧ୍ୟ ଦେବଦାସୀ ଅଲାରନାଥଙ୍କର ଯେଉଁ ଏଠିକୁ ଆସିଛି 8 କୋଟି ଟଙ୍କା, ଏ ଦୃଷ୍ଟିରୁ ଦେଖିବାକୁ ଗଲେ 8 କୋଟି ଟଙ୍କା କିଛି ନୁହେଁ, କାରଣ 8 କୋଟି ଟଙ୍କାରେ ଯେତିକି ଆମର ଦେଖୁଛନ୍ତି ଡେମୋ, ସେ ଡେମୋରେ ମହାପ୍ରଭୁଙ୍କର ଯେତିକି ହେବା କଥା 8 କୋଟି ପାଇବ ନାହିଁ। ମହାପ୍ରଭୁଙ୍କୁ ଆଉ ଟିକେ ବିଦେଶ ତାଙ୍କୁ ଟିକେ ନା ମୁଁ ବିନମ୍ର ଅନୁରୋଧ କି ଜାଗାରେ ଯେମିତି ଦୁର୍ନୀତି ନ ହେଉ, ସେଇ 8 କୋଟି ଟଙ୍କାର କିଛି ଦୁର୍ନୀତି ନ ହେଉ, ଆଉ ମନ୍ଦିରଟିକୁ କିଭଳି କିଭଳି ଭାବରେ ଦୁର୍ନୀତି କାର୍ଯ୍ୟ ହେବ ସେଇଟାକୁ ଦାୟିତ୍ୱ ଦିଅନ୍ତୁ। ଏଥିପାଇଁ ଆମେ ମହାମେମୁ ଧନ୍ୟବାଦ ଦେବା ସହିତ ସେବା ଦେବା ସମସ୍ତେ ଖୁସି ଅଛୁ। ବିଜୟ କୁମାର ସୁଆର, ଅଲାରନାଥଙ୍କ ସେବାୟତ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଅଲାରନାଥଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ, 8 କୋଟିକୁ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ଏବଂ କ'ଣ କ'ଣ ସୌନ୍ଦର୍ଯ୍ୟକରଣ? 8 କୋଟି ଟଙ୍କା ଆମର ଦାବି ନଥିଲା, ଆମର ଦାବି ଥିଲା 13 କୋଟି, ଏବଂ ଆମର ଯେଉଁ ସବ୍ କଲେକ୍ଟର ଥିଲେ ଏବଂ କଲେକ୍ଟର ଥିଲେ
ତାଙ୍କ ପାଖରେ ବି ଆମର ବହୁତ ଅଭିଯୋଗ ଥିଲା ଯେ କି 8 କୋଟି କିଛି ନୁହଁ, 8 କୋଟି ଅଲାରନାଥ ମନ୍ଦିର ପାଇଁ କିଛି ନୁହଁ। କାହିଁକି ନା ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଆମକୁ 8 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ସେଇ 8 କୋଟି ଭଲ କାମ ହେବା ଦରକାର। ଏବଂ ଆମେ 60 ଫୁଟ ରାସ୍ତା ପାଇଁ ଆମେ ଏଠି ଅଭିଯୋଗ କରିଥିଲୁ, ଯିଏକି ତାକୁ କାଟି କାଟିକିରି ବର୍ତ୍ତମାନ 40 ଫୁଟ ଯାଇଛନ୍ତି। 40 ଫୁଟ ଏଠି କିଛି ନୁହଁ, ଗୋଟେ ବସ୍ ସାଧାରଣ ଏଠି ଆସିକି ଯାଇପାରୁନି। ଏଠି ସମସ୍ତେ ଏଇ ବ୍ରହ୍ମଗିରି ଆସିକି ଜାଣିଛନ୍ତି, ଅଲାରନାଥ ମନ୍ଦିର ଆସିବା ଗୋଟେ ବସ୍ ଆସିପାରୁନି। ତ ଆମେ ମୁଖ୍ୟମନ୍ତ୍ରୀ ଏତିକି ଦାବି କରୁଛୁ ଯେ ସେ 8 କୋଟିରେ କିନ୍ତୁ ଭଲରେ କାମ ହେବା ଦରକାର, ଦୁର୍ନୀତି ନ ହେବା ଦରକାର। ଆଉ ଏ 8 କୋଟି ଟଙ୍କା ଯେଉଁ ଆସିବ, ଯେମିତି କିଛି ଦୁର୍ନୀତି ନ ହେଉ, ଏବଂ ଯେଉଁ ଲୋକମାନେ ଏଠି କାମ କରନ୍ତି ସ୍ୱଚ୍ଛରେ କାମ କରନ୍ତୁ। ଆମେ ତାଙ୍କୁ ବହୁତ ଉତ୍ସାହିତ, ତାଙ୍କୁ ବହୁତ ଧନ୍ୟବାଦ ଦେବୁ। କାମ ଆମର ଦରକାର, ଧନ୍ୟବାଦ।